ମାମା ମାଛ ଆଣିକି ଖାଇବ ନା? ନା ଆଉ ଚିକେନ ଆଣିକି ଖାଇବ ନା? ନା କଙ୍କଡ଼ା ଆଣିକି ଖାଇବ ନା? ନା। ଆଉ କଣ ତୋର ବାଳ ବିକ୍ରି ହଉଛି ଆଉ କଣ? ओ भाई मारो मुझे मारो ମତେ ସବୁ ଆବାଜ ଶୁଭୁଥିଲା। କେତେ ରାତିର? 10ଟା ରାତିର। କୋଉଠି ଥିଲା? କୋଉଠି ଥିଲା? ଆମ ପଲଙ୍କ ତଳେ ଝୁମ୍ ଝୁମ୍ କରିକି ଶୁଭୁଥିଲା ମତେ। ହେଇଲୋ କହୁଥିଲା ତୋ ନାଁ କଣ? ତୋ ନାଁ କଣ? ମୁଁ କହିଲି ମୋ ନାଁ ହଉଛି ଗୁଡୁ। ସେଇଠୁ କହିଲା ମୁଁ ତ ହେ ମିଛୁଆଟା। ମିଛ ତୁ ବି ଶୁଣିଛୁ? ତୁ କ'ଣ ଶୁଣିଛୁ? ମୁଁ ରାତିରେ ଶୋଇଥିଲି ନା, ଏଇଠି କ'ଣ ଗୋଟେ ଆବାଜ ହେଲା। କୋଉଠି କେଣି ଆବାଜ ହେଲା? ଏଇଠି ଏଇ ଦୁଆ ମୋର ଆବାଜ ହେଲା। ମୁଁ କହିନି କିଏ ରାତିର ଆବାଜ ହଉଛି? ଦେଖିଲା ବେଳକୁ ଭୂତଟା ଭଳିଆ ଠିଆ ହେଇଛି ଆଖି କାଢିକି। ଏମିତି? ଆଉ ତୁ ସେଇଠୁ କ'ଣ କଲୁ? ସେଇଠୁ ମୋ ମାମା ଡାକିନି, ମାମା ମାମା ଦେଖିକି ଆସନି କିଏ? ଦେଖିଲା ବେଳକୁ ଭୂତଟା, ଲାଇଟ୍ ପକେଇଲା ବେଳକୁ ଭୂତଟା ଠିଆ ହେଇଛି। ଆଉ ଅନ୍ଧାର ହେଲା ବେଳକୁ ପଛପଟେ ଏଇଭଳିଆ ବୁଲେଇ ଦଉଛି। ମାଲୋ ତୁ ତାହେଲେ ଉଠିବୁନି ଆଉ? ମୁଁ ଆଉ ଉଠୁନି। ମାମା କହୁଛି ଆଉ ଉଠିବୁନି, ରାତିରେ ଆଉ କୋଉଠିକି ଯିବୁନି, ଏଇଠି ଗୋଟେ ଭୂତ ରହୁଛି ସବୁବେଳେ। ଗଛର ଆଉ ଗୋଟେ ଭୂତ ରହୁଛି, ନଡ଼ିଆ ଗଛର ଆଉ ଗୋଟେ ଭୂତ ରହୁଛି। ହେଇ ମୁଁ ସେଇଟା ଆସିଲା ବେଳକୁ କ'ଣ ହେଇଛି କହନି? ନଡ଼ିଆ ଗଛ ପୁରା ଗଡ଼ି ପଡ଼ିଛି। ଗଡ଼ିକି ସବୁ ନଡ଼ିଆ ଫାଟି ଯାଇଛି। ନଡ଼ିଆ ଫାଟିକି ସବୁ ବୁହି ଯାଇଛି ତା ପାଣି। ଭୂତ ସବୁ ତା ପାଣି ପିଇ ଯାଇଛି। ପିଇ ଦେଇକି ପଚା ନଡ଼ିଆ ପକେଇ ଆଉ ସଡ଼ିଏ ଦେଇଛି। ଆଉ ନଡ଼ିଆ ଗଛ ପୁରା ନଣ୍ଡା ପଡ଼ି ଦେଇଛି। ଏମିତିଆ ଭୂତ ତାହେଲେ ଅଛନ୍ତି ଏଠି? ହଉ ତମେ ତାହେଲେ ଖେଳ, ମୁଁ ସମସ୍ତଙ୍କୁ କହିଦିଏ ଭୂତ କଥାଟା ହେଲା। ତମେ ଆଉ ଉଠିବନି, ବଦମାସି କରିବନି ଦି ଜଣ। ଗାଡ଼ି ଉପରେ କିଏ ଗୋଟେ ବସିଥିଲା। ହଁ ସତର? ହଉ ତୁ ଖେଳ, ମୁଁ ଯାଇକି ଭୂତ କଥାଟା ସମସ୍ତଙ୍କୁ କହିଦେମି। ତାଙ୍କ ଗାଡ଼ି ବି ହେଉଛି କେହି ଚଲେଇନି, ଏଟା ଭୂତ ଗାଡ଼ି। ହଉ ଖେଳ। ମୁଁ ଯେତେବେଳେ 10ଟା ରାତିରେ ଶୋଇଥିଲି, ମତେ ଗୋଟେ ଭୂତ ଆସି ମତେ ଆଉଁଶୁଥିଲା। ଭୂତ? କେମିତି ଆଉଁଶୁଥିଲା ତତେ? ମୁଁ ଏଇ ଡାଙ୍ଗଟା ଭାଙ୍ଗି ଯାଉଛି। କାହିଁକି ଭାଙ୍ଗିବୁ?